ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପାଚିଲା ପଣସ ଆଜି ଘରକୁ ଆସିଥିଲା। ସେଥିରେ ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ବନେଇବା। ପାଚିଲା ପଣସରୁ ପ୍ରଥମେ ମଞ୍ଜି ଗୁଡ଼ା ସବୁ ଅଲଗା କରିଦେବେ। ତାପରେ ତାର ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ତାକୁ ଗୋଟେ ପ୍ୟୁରି ବନେଇଦେବେ। ଯେମିତି ଆମେ ପିଠା ବନାଉ, ସେଇଭଳିଆ ଗୋଟେ ପ୍ୟୁରି ବନେଇଦେବେ। ତାପରେ କଢ଼େଇ ବସେଇ, ନନଷ୍ଟିକ୍ କଢ଼େଇ ହଉ, ଯେଉଁ କଢ଼େଇ ହଉ, ଆପଣ କଢ଼େଇ ଗରମ କରି ତା ଦେହରେ ପାଣି ଦେବେ। ମୁଁ ଏଠି 2 କପ୍ ପାଣି ନେଇଥିଲି। ଏଥିରେ ଟିକେ ଚିନି, ତେଲ ଆଉ ଲୁଣ ନେଇଥିଲି, କାହିଁକିନା ପାଚିଲା ପଣସ ମୋର ବହୁତ ମିଠା, ସେଥିପାଇଁ ମୁଁ ଚିନି ଅଳ୍ପ ପକେଇଛି। ତାପରେ ଏଥିରେ ସେଇ ପଣସର ପ୍ୟୁରିଟାକୁ ଦେବେ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ସିଏ ଫୁଟିଲା ପରେ ଆ ଦେହରେ ସୁଜି ଦେବେ। ମୁଁ ଏଠି 4.5 କପ୍ ପଣସର ପ୍ୟୁରି ନେଇଛି ଆଉ ସୁଜି ନେଇଛି 2.5 କପ୍। ଆପଣ ସେଇ ଭାଗ ମାପ ନେଇକି କରିପାରିବେ। ତାପରେ ଇଏ ଯନ୍ତଣୀ, ଆମେ ଯେମିତି ସୁଜି କାକରା କରୁ, ମଇଦାରେ କାକରା କରୁ, ସେଇଭଳିଆ ଯନ୍ତଣୀ ହେଲା ପରେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଇଏ ଥଣ୍ଡା ହେଲା ପରେ ଆକୁ ଭଲସେ ହାତରେ ଚକଡ଼ିକି, ମାନେ ଯେମିତି ତା'ର ଗୋଟା ଗୋଟା ଅଂଶ କିଛି ରହିବନି, ତାକୁ ଚକଡ଼ିକି ଭଲସେ ଆପଣ ହାତରେ ନିଜର ଗୋଲ ଗୋଲ ସେପ୍ ଦେଇକି, ତାକୁ କାକରା ପିଠା ଭଳିଆ ସେପ୍ ଦେଇକି ତାକୁ ତେଲ ଗରମ କରିକି ଛାଣିବେ। ଏତେ ସୁନ୍ଦର, ଏତେ ନରମ ପିଠା ହେଇଥିଲା। ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆମ ଘରେ ସମସ୍ତେ ଖାଇଲେ, ବହୁତ ଟେଷ୍ଟି ହେଇଥିଲା। ଆପଣ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଜୟ ଜଗନ୍ନାଥ।